ଯାହାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ନେଲେ ବର୍ଚଣାରେ ଏବଂ ଗୁରୁବାରୀ ମାଉସୀ କଥା କହିଲେ, ଇଏ ପୁରା ଆପଣ ବି କହିଛନ୍ତି ବହୁତ ନଗଡ଼ା ଅଛି। ଆପଣ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଗୋଟେ ପ୍ଲାନ୍ କରିକି ଅପହଞ୍ଚ ଇଲାକାରେ କେମିତି ତାଙ୍କର ଅପପୁଷ୍ଟି ଦୂର ହେବ, କେମିତି ଶିକ୍ଷା ସ୍ୱାସ୍ଥ୍ୟ ସବୁ ପାଇବେ, ଏ ନେଇକି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ସରକାର? ମୁଁ ମୁଖ୍ୟମନ୍ତ୍ରୀ କାଲି ବି କଥା ହେଇଛି ଛତିଆରେ। ଆଜ୍ଞା, ମୁଁ କହିଲି ତାଙ୍କୁ ଯେ ଆମେ ଯିବା ନଗଡ଼ା, ଆମେ ଆଉ ମିଟିଂ କରିବା ନାହିଁ। ଆଜ୍ଞା, ଆମେ ଏମିତିଆ ପ୍ରୋଗ୍ରାମ କରିବା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି, ତେଣୁ ଆପଣ ପୁରା ଲୋକଙ୍କ ପାଖରେ ରାସ୍ତାରେ ଚାଲି ଚାଲି ଯିବେ, ଗାଡ଼ିରେ ଯିବେ, ଲୋକଙ୍କୁ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବେ, କରିକି ଆମେ ନଗଡ଼ା ପାଇଁ ଯିବା। ନଗଡ଼ାରେ ଆମେ ସେଇଠି ଜଣେ ଜୁଆଙ୍କ ଘରେ ଆମେ ତା ଘରେ ଖାଇବା, ତାର ଅବସ୍ଥା ଦେଖିବା, ସେଇ ଘରେ ଖାଇବା, ଖାଇକି ଆସିକି ନଗଡ଼ାର ଚିତ୍ର ଦେଖି ଆସି ନଗଡ଼ାକୁ ପୁଣି ଆମେ କେମିତି ପୁନରୁଦ୍ଧାର କରିବା, ତାର ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରିବା। ଏକଥା ଗତକାଲି ମୁଖ୍ୟମନ୍ତ୍ରୀ ସହ କଥା ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ହୋଇଛନ୍ତି। ଏ ଅପପୁଷ୍ଟିର ନଗ୍ନ ଚିତ୍ର ବଦଳିବ ଆପଣଙ୍କ କନଷ୍ଟିଚୁଏନ୍ସି, ଆପଣଙ୍କ ସରକାର ଏ ଚିତ୍ର ବଦଳେଇବେ ଆପଣ? ନିଶ୍ଚିତ ଭାବେ ଆମେ ବଦଳେଇବୁ। ଆମେ ବି ସୁକିନ୍ଦାକୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଭିତରେ ପୁରେଇବାକୁ ଚାହୁଁଛୁ, କାହିଁକିନା ଆମ ଭଳି ନଗଡ଼ା ଭଳି ବହୁ ଜାଗା ଅଛି, ତେଣୁ ତାକୁ ଆମେ ବିକାଶ ପରିଷଦ ଭିତରେ ପୁରେଇଲେ ତାର ମଧ୍ୟ ଉନ୍ନତି କରି ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଇବୁ, ଏବଂ ନିଶ୍ଚିତ ଭାବରେ ଆମେ ଚିତ୍ର ବଦଳ ଭାରତୀୟ ଜନତା ପାର୍ଟି ସେଥିରେ ବଦ୍ଧପରିକର। ଡକ୍ଟର ସାମନ୍ତ, ଶେଷ ରିଆକ୍ସନ ନେବା ପାଇଁ ଚାହିଁବି, ବଡ଼ ଘଡ଼େଇ ସାନ ଘଡ଼େଇ ଯେଉଁମାନେ ଭିଡ଼ିଓ ଛାଡ଼ୁଛନ୍ତି, ମିଛ କହୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କୁ, ତାଙ୍କ ତାଙ୍କ ପାଇଁ କ'ଣ ସଜେସନ ରହିବ? ଗତଥର ତ ଆମେ ଚ୍ୟାଲେଞ୍ଜ ଦେଇଥିଲେ, ମୁଁ ବି କହିଥିଲି ସେ ଆସନ୍ତୁ ମୁଁ ସାଙ୍ଗରେ ଯିବି, କେଉଁଠି ସେ ବିକାଶ କରିଛନ୍ତି ଆମକୁ ଦେଖେଇଦେବେ। ଆପଣ ଆପଣ ବି କହିଥିଲେ, ଆମେ ବି ଚ୍ୟାଲେଞ୍ଜ ଦେଇଥିଲୁ, କିନ୍ତୁ ଆସିଲେ ତାକୁ ଆଭଏଡ୍ କଲେ। ଏଥର ବି ଚ୍ୟାଲେଞ୍ଜ ଦେଉଛୁ, ଯଦି ସେ କରିଛନ୍ତି ଚାଲନ୍ତୁ ଆମ ସାଙ୍ଗରେ, ଆମେ ତାଙ୍କୁ ସସମ୍ମାନ ନେବା, ସେ ଆମକୁ ଦେଖେଇ ଦିଅନ୍ତୁ କ'ଣ ସେଠି ବିକାଶ କରିଛନ୍ତି, ଲୋକଙ୍କର କ'ଣ ଆର୍ଥିକ ସ୍ଥିତି ସୁଧୁରିଛି। ସେମାନେ ତ ଯାହା ଥିଲେ ଯେଉଁ ଘରେ ରହୁଥିଲେ ସେଇ ଘରେ ରହୁଛନ୍ତି, ଯେଉଁ ପାଣି ପିଉଥିଲେ ସେଇ ପାଣି ପିଉଛନ୍ତି, କେବଳ ରାସ୍ତା ପଥର ଉପରେ ଚଢ଼ିକି ଡେଇଁ ନେଇକି ଆସୁଥିଲେ, ଏବେ ରାସ୍ତା କରିଦେଇଛ, ମେଟାଲ ଉପରେ ଚଢ଼ିକି ଆସୁଛନ୍ତି, ସେ ମେଟାଲ ସବୁ ଉଠିଗଲାଣି, ପିଚୁ ଉଠିଗଲା, କଂକ୍ରିଟ ଉଠିଗଲା, ମେଟାଲ ଉଠିଗଲା, ସବୁ ଉଠିଗଲା, ସେଇ ମେଟାଲ ଉପରେ ଚାଲିକି ଆସୁଛନ୍ତି। ତେଣୁ ଚିତ୍ର ବଦଳେଇଛନ୍ତି, ଚିତ୍ର ବଦଳିବ ତ ଭାରତୀୟ ଜନତା ପାର୍ଟି ବଦଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।